ବଲାଙ୍ଗୀରରେ ତେଜିଲା ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ହଟାଓ ଅଭିଯାନ। ବାଂଲାଦେଶୀ ପୀଡ଼ିତ ହିନ୍ଦୁ ଓ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ସକାଶେ ବଲାଙ୍ଗୀର ଜନସୁରକ୍ଷା ଓ ଅଧିକାରୀ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। କୋଶଳ କଳାମଣ୍ଡପ ପଡ଼ିଆ ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ପରିଷଦ ପକ୍ଷରୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ବଲାଙ୍ଗୀରର ସମସ୍ୟାକେ ନେଇକରି ଦାବି ଥିଲା। ବଲାଙ୍ଗୀର କାଣା ସାରା ଭାରତର ଗୋଟେ ଏଇ ସମସ୍ୟା ଲାଗି ରହିଛି। ଦେଖୁନ୍, ବଲାଙ୍ଗୀରରେ ବାଂଲାଦେଶୀ ଅନୁପ୍ରବେଶକାରୀ ବହୁତ ଜୋରରେ ବଢ଼ବାର୍ ଲାଗି ଲାଗିଲେନ। ଆମେ ବିଗତ ଦିନରେ ବି ପ୍ରଶାସନକେ ଅବଗତ କରିଥିଲୁ ଯେ ବଲାଙ୍ଗୀରରେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସ୍ତେ ଆସ୍ତେ ବଢ଼ିଲେନ। ଆର୍ ବହୁତ ଥର ବି ଆମେ ସଂଗଠନ ତରଫରୁ ଦାବିପତ୍ର ଦେଇଥିଲୁ, କିନ୍ତୁ ପ୍ରଶାସନ ଉପରେ କିଛି ପଦକ୍ଷେପ ନେଇ ନେଲେ ଆଜି ବଲାଙ୍ଗୀରରେ ହୋ ହେଇକରି ଏମାନଙ୍କର ସଂଖ୍ୟା ସବୁ ପଡ଼ାରୁ ଆରମ୍ଭ କରି ଗାଁ ଗାଁରେ ବଢ଼ବାର୍ ଲାଗି ଲାଗିଲେନ। ଆର୍ ଦେଖୁନ୍, ଆଜି ଏଇ ସମସ୍ୟା ବଲାଙ୍ଗୀର ନାହିଁ, ସାରା ଭାରତରେ ହେଇଗଲାନ। ବାଂଲାଦେଶରେ ଆପଣ ଜାଣୁଥିବେ ହିନ୍ଦୁମାନଙ୍କୁ କେନ୍ତା ଅତ୍ୟାଚାର କରାଯାଉଛି। ଆଗାମୀ ଦିନରେ ଏମାନଙ୍କର ସଂଖ୍ୟା ଯଦି ବଢ଼ିଲା, ଏମାନେ ବଲାଙ୍ଗୀରରେ ବି ଏମାନେ ଅତ୍ୟାଚାର କରିବେ ହିନ୍ଦୁମାନଙ୍କର ଉପରେ। ସେଥିର୍ଲାଗି ଆମେ ଆଜି ଦାବିପତ୍ର ଦେଇଛୁ ମାନନୀୟ ଜିଲ୍ଲାପାଳକେ, ଏମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନଙ୍କର ଆଧାର କାର୍ଡ଼ ଚେକ୍ କରାଯାଉ, କେନ୍ନୁ ଆସିଛନ୍, କାଣା ଆସିଛନ୍, ପ୍ରକୃତରେ ଏମାନଙ୍କର ବାବଦରେ ଇନଭେଷ୍ଟିଗେସନ୍ କରାଯାଉ। ନଚେତ୍ ଆଗାମୀ ଦିନରେ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବା। ଦାବିପତ୍ର ଦେବା ଉଦ୍ଦେଶ୍ୟ ହେଲା ସରକାର ପୁରା ଏକ୍ସଟେନ୍ସିଭଲି ସର୍ଭେ କରାଯାଉ, ପୁରା ପ୍ରତି ଘର ଘର ଯାଇ ସର୍ଭେ କରାଯାଉ, କେନ୍ କେନ୍ ପକେଟ୍ ମାନଙ୍କୁ ବାଂଲାଦେଶ ରହିଛନ୍, ସେମାନଙ୍କୁ ତୁରନ୍ତ ବଲାଙ୍ଗୀର ବାହାର କରାଯାଉ। ସରକାର ଦ୍ୱାରା ନାଇଁ ହେବା ବେଲେ କାଣା ହେଉଛି, ବଲାଙ୍ଗୀରରେ ଗୋଟେ ପ୍ରକାର ଆର୍ଥିକ ସ୍ଥିତି ବି ଲୋକଙ୍କର ବିଗିଡ଼ିଲାନ, ଏବଂ ସେମାନେ ବହୁତ ଗୁଡ଼େ କାମକେ ଆବରି ଦେଉଛନ୍, ଆସିକି କମ୍ ଦଳ ଯାଇ ରହୁବା ବିଭିନ୍ନ କାମକେ ଆବରି ଦେଉଛନ୍, ଯାହାଦ୍ୱାରା ବଲାଙ୍ଗୀର ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି ଏବଂ ବ୍ୟବସାୟୀମାନେ ବି ବହୁତ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ସରକାର ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ତୁରନ୍ତ ଏହାର ନିରାକରଣ କରାଯାଉ, ନହେଲେ ବଲାଙ୍ଗୀରରେ ଏ ପ୍ରକାର ଗୋଟେ ଡେମୋଗ୍ରାଫି ଚେଞ୍ଜ ହେବା ଏବଂ ତାଙ୍କର ଇତିହାସ ଯେ କେନ୍ନା ସେମାନେ ସଂଖ୍ୟା ବଢ଼ିଛନ୍, ସେମାନେ ଧୀରେ ତାର ଉତ୍ପାଦ ଆରମ୍ଭ କରୁଛନ୍ ଏବଂ ବଲାଙ୍ଗୀରରେ ଚୋରି ହାରି ହେଉଛି ବୋଲିକରି ବହୁତ ଗୁଡ଼ିଏ ପ୍ରଚାର ହେଉଛି ଏବଂ ସରକାର ରିପୋର୍ଟ। ବାଂଲାଦେଶରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଉପରେ ଅକଥନୀୟ ନିର୍ଯାତନା ଓ ଅତ୍ୟାଚାରକୁ ବିରୋଧ କରାଯାଇଥିଲା। ଏହା ସହିତ ସହରରେ ବଢ଼ୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।